ନମସ୍କାର, ମୁଁ ବିଷ୍ଣୁଚରଣ ରଣା, ବ୍ରହ୍ମପୁର ସ୍ୱାଧୀନ ବିଧାୟକ ପ୍ରାର୍ଥୀ 2024 ସାଧାରଣ ନିର୍ବାଚନରେ ଥିଲି। ବର୍ତ୍ତମାନ ନିର୍ବାଚନ ଯାଇ 6 ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସାଧାରଣ ଜନତା ନ୍ୟାୟ ପାଇପାରୁନାହାନ୍ତି। ଏହାର କାରଣ 2024 ଇଲେକ୍ସନରେ ବିଜେପି ଯେଉଁ ତାର ସଂକଳ୍ପ ପତ୍ରରେ କହିଥିଲା, ଲିଖିତ ଆକାରରେ ଦେଇଥିଲା ଯେ ଆମେ ସରକାରକୁ ଆସିଲେ ତୁରନ୍ତ ଦରଦାମ ହ୍ରାସ କରିବୁ ଏବଂ ପ୍ରତ୍ୟେକ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ବିକଳାଙ୍ଗ ସମସ୍ତଙ୍କୁ ଆମେ 3000, 3500 ଟଙ୍କା ଭତ୍ତା ପ୍ରଦାନ କରିବୁ। ସେହି ସମୟରେ ଏହି କଥା ବାରମ୍ବାର କେନ୍ଦ୍ରର ଆସିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ଏଇଭଳି ତାଙ୍କର ପ୍ରତ୍ୟେକ ନେତା କହି ଆସିଥିଲେ ଏବଂ ଆମ ଓଡ଼ିଶାର ପ୍ରତ୍ୟେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କଥା କହିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, 6 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଭତ୍ତା 3000 କିମ୍ବା 3500 ଟଙ୍କା କରିଲେ ନାହିଁ। ପୂର୍ବ ଭଳି ସେ ଲୋକଙ୍କୁ କରିଛନ୍ତି ଏବଂ ଆସନ୍ତା 15 ତାରିଖ ରବି ମୁଁ ଏହି ଜନସାଧାରଣମାନଙ୍କ ପାଇଁ ଦସ୍ତଖତ ଅଭିଯାନଟିଏ ଆରମ୍ଭ ହେଉଛି। ଯେଉଁ ସ୍ଥାନ ବ୍ରହ୍ମପୁର ପୋଲିସ ଥାନା ନିକଟସ୍ଥ ବୃଦ୍ଧ ମୂର୍ତ୍ତି ପାଖରେ, ସେହି ଦସ୍ତଖତ ଅଭିଯାନ ବୃଦ୍ଧ, ବିଧବା, ବିକଳାଙ୍ଗ ସେଇମାନଙ୍କ ପାଇଁ, ସେମାନେ କେଉଁଭଳି ଭାବେ ଅତି ଶୀଘ୍ର 3000 ଏବଂ 3500 ଟଙ୍କା ଭତ୍ତା ପାଇବେ ତା ଉପରେ ମୁଁ ଏକ ଆନ୍ଦୋଳନ କରୁଛି, ଦସ୍ତଖତ ଅଭିଯାନ ଆରମ୍ଭ କରୁଛି। ଏଣୁ ବ୍ରହ୍ମ ସମସ୍ତ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ସେଇଦିନ ଆପଣମାନେ ମୋତେ ସାଥ ଦିଅନ୍ତୁ ଏବଂ ଆପଣଙ୍କ ପରିବାରର ଭାଇ ଭଉଣୀ, ବୃଦ୍ଧ ବାପା ମା କେଉଁଭଳି ଭାବେ ଉପକୃତ ହେବେ ସେଥିପାଇଁ ମୁଁ ଆପଣଙ୍କ ସାଥିରେ ଅଛି। ଆପଣ ମୋ ସାଥ ଦିଅନ୍ତୁ। ଏହି ସରକାରଙ୍କୁ ଜଣାଇଦେବା ଯେ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇ ଯେଉଁଭଳି ଭାବେ ପ୍ରତାରଣା କରୁଛନ୍ତି ତା ପରିଣାମ କ'ଣ ହେଇପାରିବ। ଅନୁରୋଧ କରୁଛି, ଆସନ୍ତା ଡିସେମ୍ବର 15 ତାରିଖ ସକାଳ 8ଟା 30 ମିନିଟ୍ ସମୟ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ବୁଦ୍ଧ ମୂର୍ତ୍ତି ପାଖରେ ମୁଁ ମୋର ଦସ୍ତଖତ ଅଭିଯାନ କରୁଛି ଏବଂ ସେହି ଦସ୍ତଖତ ପତ୍ରକୁ ମୁଁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବି। ଏହି ମାସ ସମୟରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମହଙ୍ଗା ଉପରେ ଗୋଟେ ମ ପଦ କହିନାହାନ୍ତି, ଭତ୍ତା ଉପରେ ଗୋଟେ ଭ ପଦ କହିନାହାନ୍ତି। ଏଇଭଳି ସରକାର ସରକାର। ତେଣୁ ଆମେ ସମସ୍ତେ ମିଶି ତାଙ୍କୁ ଚେତେଇ ଦେବାକୁ ହେବ ଯେ ଜନସାଧାରଣ ଚେତିଲେ କ'ଣ ପରିଣାମ ହେବ ତାହା ଦେଖିବାକୁ ହେବ। ଡିସେମ୍ବର 15 ତାରିଖ ରବିବାର ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ମଧ୍ୟରେ। ରହିଲି। ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ସାଥ ମୋର ଅତ୍ୟନ୍ତ ଆବଶ୍ୟକ। ଆପଣ ସେଇଦିନ ସକାଳ 8:30ରେ ସେଠାରେ ଉପସ୍ଥିତ ରହିବେ ବୋଲି ମୋର ବହୁତ ବହୁତ ରହିଲି। ନମସ୍କାର।